ଟିକି ଚଢ଼େଇ ତାର ପୁଅ କୁନା ପାଇଁ ଏକ ନୂଆ କଲମ କିଣି ଆଣିଛି। କୁନାର ଖୁସି କହିଲେ ନ ସରେ। ସେ ସାଙ୍ଗେ ସାଙ୍ଗେ ତାର ସାଙ୍ଗମାନଙ୍କୁ ଦେଖାଇବା ପାଇଁ ସେଇ ନୂଆ କଲମଟିକୁ ନେଇ ତାଙ୍କ ପାଖକୁ ଗଲା। ପ୍ରଥମେ ସେ ତାର ସାଙ୍ଗ ସାନୁ ପାଖକୁ ଗଲା। ସାନୁ, ସାନୁ, ହେଇ ଦେଖ, ମୋ ମା ମୋ ପାଇଁ ଗୋଟେ ନୂଆ କଲମ କିଣି ଆଣିଛି। ଏଇଟା ଭଲ ଲାଗୁଛି ନା? ଆରେ ବାଃ କୁନା, ସତରେ ଏଇ କଲମଟା ଭଲ ଲାଗୁଛି। ତୁ ଏଥର ଆମ ସାଙ୍ଗମାନଙ୍କ ଭିତରେ ପ୍ରଥମେ କଲମ କିଣିଛୁ, ଆଉ ତୁ କଲମରେ ଲେଖାଲେଖି କରିବୁ। ହଉ ସାନୁ, ମୁଁ ଏଥର ଯାଉଛି। ଏବେ କାଳୁ ପାଖକୁ ଯିବି ମୋ କଲମ ଦେଖାଇବା ପାଇଁ। ପୁଣି ସେଠାରୁ ମୋତେ ମୋ ଘରକୁ ଫେରିବାକୁ ପଡ଼ିବ। ଆରେ କୁନା, ତୁ ଜମାରୁ ବି କାଳୁକୁ ତୋ କଲମ ଦେଖାନା। ସେ ଜମାରୁ ବି ଭଲ ନୁହେଁ। ସେ ନିଶ୍ଚୟ ତୋ କଲମକୁ ଦେଖି ଲୋଭ କରିବ, ଆଉ ତୋଠୁ ସେ କଲମଟା ନବା ପାଇଁ ଚେଷ୍ଟା କରିବ। ଆରେ ନା ନା ସାନୁ, ସେ ଜମାରୁ ବି ଏମିତି କରିବନି। ତୁ ତାକୁ ଭୁଲ ବୁଝୁଛୁ। ହଉ, ମୁଁ ଏଥର ଆସୁଛି। ଏହାପରେ କୁନା ଚଢ଼େଇ ସିଧା ତା କଲମଟିକୁ ନେଇ କାଳୁ ପାଖକୁ ଗଲା। କାଳୁ, କାଳୁ, ହେଇ ଦେଖ, ମୋର ନୂଆ କଲମ ମୋ ମା ମୋ ପାଇଁ କିଣି ଆଣିଛନ୍ତି। ଏଥର ମୁଁ କଲମରେ ଲେଖାଲେଖି କରିବି। କୁନା, ସତରେ ତୋ କଲମଟା ଭାରି ବଢ଼ିଆ ହୋଇଛି। ମୋତେ ବି ଟିକେ ତୋ କଲମ ଲେଖିବା ପାଇଁ ଦବୁନି? ନା ନା, ମୁଁ କାହିଁକି ତୋତେ ମୋ କଲମ ଦେବି ଲେଖିବା ପାଇଁ? ତୋତେ କେବଳ ମୁଁ ମୋ ନୂଆ କଲମଟା ଦେଖାଇବା ପାଇଁ ଆଣିଥିଲି। ତୁ ଗୋଟେ ନୂଆ କଲମ କିଣି ଆଣୁନୁ, ଲେଖିବୁ। ମୁଁ ତୋତେ ଦେବିନି। ମୁଁ ଏବେ ଯାଉଛି ମୋ ଘରକୁ। ଆରେ କୁନା, ତୁ କୋଉଠିକି ବି ଯାଇପାରିବୁ ନାହିଁ। ଦେ ଦେ ସେଇ କଲମ, ମୋର ସେଇ କଲମଟା ହିଁ ଦରକାର। ତୁ ଏଠାରୁ ମୋ କବଳରୁ କେମିତି ଖସିଯିବୁ ଦେଖିବା। ତୁ ଜମାରୁ ବି ଯାଇପାରିବୁ ନାହିଁ। ଦେ ଦେ କହୁଛି। କାଳୁ କାଉ ଏମିତି କହି କୁନା ସହ ମାଡ଼ଗୋଳ କରି ତାର ନୂଆ କଲମଟାକୁ ଛଡେଇକି ନେଇ ତା ଘର ଭିତରକୁ ଚାଲିଗଲା ଆଉ କବାଟ ଦେଇଦେଲା। କୁନା ତାକୁ କବାଟ ବାଡ଼େଇକି କାନ୍ଦି ବୋବେଇକି ଯେତେ ଡାକିଲା, ସେ ଜମାରୁ ବି ଶୁଣିଲା ନାହିଁ। କାଳୁ, କାଳୁ, କବାଟ ଖୋଲ ଆଉ ଭଲରେ ଭଲରେ ମୋ କଲମ ଫେରେଇ ଦିଏ କହୁଛି। ମୋ କଲମକୁ ତୁ କାହିଁକି ନେଇଗଲୁ? ଚୋର କୋଉଠିକାର! ଖୋଲ, ଖୋଲ କବାଟ। ଏହାପରେ କାଳୁ କବାଟ ଖୋଲିଲା ଆଉ କୁନାକୁ ପିଟିବାକୁ ଲାଗିଲା। କୁନା କାଳୁ ପାଖରୁ ମାଡ଼ ଖାଇ ହାଉଲୁ ମାଉଲୁ ହୋଇ କାନ୍ଦି ବୋବେଇ ସେଠାରୁ ଫେରି ଆସିଲା ଆଉ ସିଧା ଆସି ତା ଘରେ ପହଞ୍ଚିଲା। ଟିକି ଚଢ଼େଇ କୁନାକୁ କାନ୍ଦୁଥିବାର ଦେଖି ତାକୁ ପଚାରିଲା, ଆରେ କୁନା, ତୁ କାହିଁକି କାନ୍ଦୁଛୁ? ତୋର ପୁଣି କ'ଣ ହେଲା? ତୁ ତ ତୋ ନୂଆ କଲମ ସାଙ୍ଗମାନଙ୍କୁ ଦେଖେଇବା ପାଇଁ ବଡ଼ ଖୁସିରେ ଘରୁ ବାହାରି ଗଲୁ, ହେଲେ ଏବେ କାନ୍ଦି କାନ୍ଦି ଘରକୁ ଫେରୁଛୁ। ତୋର କ'ଣ ହେଲା, କହିଲୁ କହିଲୁ? ମା, ମା ଲୋ, ମୋ ନୂଆ କଲମଟାକୁ କାଳୁ ଛଡେଇକି ନେଇଗଲା, ଆଉ ମୁଁ ତାକୁ ଯେତେ ମାଗିଲି ବି ସେ ଜମାରୁ ବି ଦେଲା ନାହିଁ। ମୋତେ ପିଟି ପିଟି ତା ଘର ପାଖରୁ ବିଦା କରିଦେଲା। ମା, ତୁମେ ମୋ ସହ ଏବେ ଚାଲ ସେ କାଳୁ ପାଖକୁ, ମୋ ନୂଆ କଲମଟିକୁ ଆଣି ଆସିବା। ଏହାପରେ ଟିକି ଆଉ କୁନା ସିଧା କାଳୁର ଘର ଆଡ଼କୁ ଗଲେ। ହେଲେ ସାଡ଼େ କାଳୁ ସେଇ କଲମଟିର ରଙ୍ଗ ବଦଳେଇବାରେ ଲାଗି ପଡ଼ିଥାଏ। ଏହି କଲମଟିକୁ ଉଜାଲାରେ ବୁଡ଼ାଇକି ନାଲିରୁ ସିଧା ନୀଳ କରିଦେବି ଯାଉଛି। କଲମର ରଙ୍ଗ ବଦଳେଇ ଦେଲେ ମୋତେ ବାହାନା ବନେଇବା ପାଇଁ ଭଲ ସୁବିଧା ହେବ। ଏହାପରେ କାଳୁ ସେଇ କଲମଟିର ରଙ୍ଗ ବଦଳେଇ ଦେଲା, ଆଉ ତାପରେ ଟିକି ଆଉ କୁନା ଯାଇ କାଳୁର ଘରେ ପହଞ୍ଚିଲେ। ଟିକି ଚଢ଼େଇ କାଳକୁ କହିଲା, ଆରେ କାଳୁ, ତୁ ମୋ ପୁଅର ନୂଆ କଲମଟିକୁ କାହିଁକି ତା ପାଖରୁ ଛଡ଼େଇକି ନେଇଯାଇଛୁ? ତୋର ତ ବହୁତ ସାହସ। ଯଦି ମାଡ଼ ନ ଖାଇବା ପାଇଁ ଚାହୁଁଛୁ, ତାହେଲେ ଭଲରେ ଭଲରେ ମୋ ପୁଅର କଲମଟା ଫେରେଇ ଦିଏ। ଆରେ ଟିକି ଆଣ୍ଟି, ମୁଁ କଲମ ନେଇନାହିଁ। ସେ ବାଟରେ କୋଉଠି ହଜେଇ ଦେଇ ଯାଇଥିବ। ମୁଁ ସତ କହୁଛି, ମୁଁ ତା କଲମଟା ନେଇନାହିଁ। ତାର କଲମର ରଙ୍ଗ କ'ଣ କୁହ ତ? ଯଦି ମୁଁ କୋଉଠି ଦେଖିବି ପଡ଼ିଥିବାର, ତାହେଲେ ଆଣି କୁନାକୁ ଦେଇଦେବି। କାଳୁ, କୁନା କଲମର ରଙ୍ଗ ନାଲି। ହେଇ ତ ମା, ଏଇଠି ମୋ କଲମ ଥୁଆ ହୋଇଛି। ଏଇଟା ହେଉଛି ମୋ କଲମ। କାଳୁ ମିଛ କହୁଛି। ଆରେ ଆରେ କୁନା, ସେ କଲମଟା ମୋର, ତୁ ୟାକୁ ନିଏ ନା। ଏଇଟାକୁ ମୁଁ ଆଜି କିଣି ଆଣିଛି। ଆଉ ତୋ କଲମର ରଙ୍ଗ ତ ନାଲି, ତୁ କାହିଁକି ମୋ ନୀଳ କଲମଟିକୁ ନେଇଯାଉଛୁ? ଦେ ଦେ ସେଇ କଲମ। ଆରେ ଆରେ କୁନା, ରହ ରହ, ମାଡ଼ଗୋଳ ହୁଅ ନା। ଛାଡ଼ ଛାଡ଼ କାଳୁ, ଛାଡ଼ କହୁଛି। ଏହାପରେ ଟିକି ଚଢ଼େଇ କୁନା ଓ କାଳୁର ମାଡ଼ଗୋଳ ଅଟକେଇବା ସମୟରେ କାଳୁ ହାତରୁ କଲମଟି ଖସିଯାଇ ସିଧା ଗୋଟେ ପାଣି କୁଣ୍ଡିଆରେ ପଡ଼ିଲା। ଆଉ ସାଙ୍ଗେ ସାଙ୍ଗେ ସେହି ନୀଳ କଲମଟିରୁ ରଙ୍ଗ ଧୋଇଗଲା ଆଉ ଲାଲ ରଙ୍ଗର କଲମଟା ହୋଇଗଲା। ଟିକି ଆଉ କୁନା କଲମଟିକୁ ଦେଖି ଚିହ୍ନି ପାରିଲେ ଆଉ କାଳୁକୁ ବହୁତ ପିଟିଲେ। ବଦମାସ କାଳୁ, ମୋ ପୁଅର କଲମକୁ ନେଇ ତାର ରଙ୍ଗ ବଦଳେଇକି କହୁଛୁ ଯେ ଏଇଟା ତୋ କଲମ ବୋଲି। ଚୋର କୋଉଠିକାର। ମା ମା, ୟାକୁ ଆହୁରି ପିଟ। ଚୋରି କରିବାରୁ ଆକୁ ଉଚିତ ଦଣ୍ଡ ମିଳିବା ଦରକାର। ମା, ମାର ମାର, ଆହୁରି ମାର। ଏହାପରେ କୁନା ଆଉ ଟିକି କାଳୁକୁ ମାଡ଼ ମାରି ତା ଘରେ ଫୋପାଡ଼ି ଦେଇ କୁନାର କଲମଟିକୁ ନେଇ ସିଧା ଚାଲିଲେ ତାଙ୍କ ଘରକୁ। ଆଉ କାଳୁ ସେଠାରେ ପଡ଼ି ତାର କଲାକର୍ମ ପାଇଁ ପଶ୍ଚାତାପ କରୁଥାଏ।